କୁମାର ପୂର୍ଣ୍ଣିମା ଦିନ ସକାଳୁ ମୁଁ ବସିଥାଏ, ହଠାତ୍ ତୁମେ ପଚାରିଲ, ଆଜି ଓଷା କରିବ? ମୁଁ କହିଲି, ନ ଜାଣିଲା ପରି କ'ଣ ପଚାରୁଛ ଯେ? ମୋର ଉତ୍ତର ଶୁଣୁ ଶୁଣୁ ତୁମର ପ୍ରଶ୍ନ ଆସିଗଲା, ଖାଇ ପିଇକି ଓଷା ତାହେଲେ? ହଉ, ଭଲ କରିଛ, ଆମର ଖାଇ ପିଇକି ହିଁ ଓଷା କର। ମୁଁ କହିଲି, ନାଇଁ ନାଇଁ, ପୁରା ନିଷ୍ଠାରେ କରିବି ଯେ, ପାଣି ବି ପିଇବିନି। ତୁମେ ବି ଖାଇବନି ନା? ସେପଟରୁ ଉତ୍ତର ଆସିଗଲା, ଓଷା ତୁମର, ମୁଁ କାହିଁ ଖାଇବିନି ଯେ? ବାସ୍, ଦିନସାରା ଖାଲି ମୋତେ ପଚାରୁଥାନ୍ତି, ଦେହ ଭଲ ଲାଗୁଛି ତ? ଏମିତି କରିବା କ'ଣ ଦରକାର ଥିଲା? ମୁଁ ତ ସଦାବେଳେ ତୁମ ପାଖେ ଅଛି। ମୋତେ ଲାଗୁଥିଲା ଉପବାସ ମୁଁ ଅଛି, ହେଲେ ଅନୁଭବ ସିଏ କରୁଥିଲେ। ପୂଜା ସରିଗଲା, ମୁଁ ବି ଖାଇସାରିଲି। ତାପରେ କଲ୍ ଆସିଗଲା, ଏବେ କେମିତି ଲାଗୁଛି ଅଛି? ତୁମେ ଖାଇଲଣି? ସେ କହିଲେ ହଁ। କିନ୍ତୁ ଜାଣୁ ଜାଣୁ ଜାଣିବାକୁ ପାଇଲି ଯେ ସେ ବି ଦିନସାରା ମୋ ପାଇଁ ଉପାସ ଥିଲେ। ତାପରେ ସେ ନୀରବ ଆଉ ମୁଁ ସ୍ତବ୍ଧ।